ସାଙ୍ଗମାନେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ନମସ୍କାର। ଆଜି ଆମେ ଭୁତୁଣି ଚଢ଼େଇର କାହାଣୀ ବିଷୟରେ ଶୁଣିବା। ଭୁତୁଣି ଚଢ଼େଇଟି କାଉ ସହିତ ବନ୍ଧୁ ବାନ୍ଧି ରହୁଥିଲା। କିଛି ଦିନ ପରେ ଏକ ଚିଲ ଓ ଶୁଆ ତା ସହିତ ବନ୍ଧୁ ବାନ୍ଧି ରହିଲେ। ଯେଉଁଠୁ ଯାହା ମିଳିଲା ମିଳିମିଶି ଆଣିକି ଖାଉଥିଲେ। କିନ୍ତୁ କ'ଣ କିଛି ଦିନ ପରେ ଜଙ୍ଗଲରେ ଖାଦ୍ୟର ଅଭାବ ଦେଖାଗଲା। ସମସ୍ତଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଯେ ଖାଦ୍ୟ କେଉଁଠି ଆସିବ। ଯିଏ ଯୁଆଡ଼େ ପାରିଲା ଖାଦ୍ୟ ଯୋଗାଡ଼ କରି ଆଣି ସମସ୍ତେ ବାଣ୍ଟି କୁଟି ଖାଉଥିଲେ। ଖାଦ୍ୟର ଘୋର ଅଭାବ ଦେଖାଦେବା ଯୋଗୁଁ ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଲେ। କିଛି ଦିନ ପରେ ଚିଡ଼ିଆର ଛୋଟ ଛୁଆଟି ଖାଦ୍ୟ ଅଭାବରୁ ଜୀବନ ହରାଇବା ପାଇଁ ବସିଲା ଓ ଶେଷରେ ମରି ବି ଗଲା। ଚିଡ଼ିଆର ଛୁଆଟି ମରିଯିବାରୁ ସମସ୍ତେ ଚିଡ଼ିଆ ଛୋଟ ଛୁଆ ପାଇଁ ମନ ଦୁଃଖ କଲେ। ମରିଯାଇଥିବା ଚିଡ଼ିଆର ସମସ୍ତେ ମିଶି ଶୋକ ପାଳନ ମଧ୍ୟ କଲେ। ଚିଡ଼ିଆକୁ ସମସ୍ତେ ସାନ୍ତ୍ୱନା ମଧ୍ୟ ଦେଉଥିଲେ। ଠିକ୍ ଅଛି, ଆମେ ସମସ୍ତେ ମିଳିମିଶି ଚଳିବା, ପରିସ୍ଥିତିର ସାମ୍ନା କରିବା। ସବୁବେଳେ ସମସ୍ତେ ସେଇ ଖାଦ୍ୟ ଚିନ୍ତାରେ ବସି ରହିଥାନ୍ତି। କେଉଁଠୁ ଖାଦ୍ୟ ଆଣିବା ସମସ୍ତେ ଚିନ୍ତାରେ ଥାଆନ୍ତି। ଚିଡ଼ିଆଟି ସମସ୍ତଙ୍କୁ କହିଲା, ଭାଇମାନେ, ଆମେ ବସି ରହିଲେ ହେବ ନାହିଁ। ଶୁଆ ବି ମଧ୍ୟ ତା କଥାକୁ ସମର୍ଥନ କଲା। ଶୁଆର କଥାକୁ ସମସ୍ତେ ମାନିବା ପାଇଁ ରାଜି ମଧ୍ୟ ହୋଇଗଲେ। ହେଲେ କେଉଁଠି କେଉଁ ଜାଗାରେ ଖାଦ୍ୟ ବି ମିଳିଲା ନାହିଁ। ସମସ୍ତଙ୍କ ମୁଣ୍ଡରେ ସବୁବେଳ ପାଇଁ ଚିନ୍ତା ପଡ଼ି ରହିଥାଏ। କେଉଁଠୁ ଖାଦ୍ୟ ଆସିବ, ଆମେମାନେ କେମିତି ଖାଇ ବଞ୍ଚିବା, ଆମ ଛୁଆମାନଙ୍କୁ କେମିତି ପୋଷିବା। ଚିଲ ବି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଚିନ୍ତା କଲା ଯେ ମୁଁ ମୋ ନିଜ ଛୁଆଙ୍କୁ ଖାଇ ମୋ କ୍ଷୁଧା ମେଣ୍ଟେଇବି। ଶେଷରେ ନିଜ ଛୁଆଙ୍କୁ ହିଁ ଖାଇଲା। ଛୁଆଙ୍କୁ ଖାଇକି ପେଟର ଭୋକ ମେଣ୍ଟେଇଲା। ଚିଡ଼ିଆ ଦେଖି ଆଉ ସହିପାରିଲା ନାହିଁ। ଚିଡ଼ିଆ କହିଲା ଯେ ଭାଇମାନେ, ଆମମାନଙ୍କ ପାଇଁ କେମିତି ସମୟ ଆସିଲା ଯେ ଆମେ ନିଜ ଛୁଆକୁ ମାରି ଖାଉଛୁ। ଆମମାନଙ୍କୁ କିଛି ଗୋଟେ କରିବା ପାଇଁ ପଡ଼ିବ। ଏହା କହିବା ସହିତ ଚିଡ଼ିଆ ବି ବହୁତ ଦିନ ହେଲା ଖାଇନଥିବାରୁ ଭୋକରେ ଥାଏ। ଶେଷରେ ଚିଡ଼ିଆ କହିଲା, ଭାଇମାନେ, ମୁଁ ମରିଯିବି, ତମେମାନେ ହିଁ ଖାଇଦିଅ। ଏହା କହି ଚିଡ଼ିଆ ତଳକୁ ଗଳି ପଡ଼ିଲା। ଚିଡ଼ିଆକୁ ସବୁ ପକ୍ଷୀମାନେ ଖାଇଗଲେ। କାଉ ଓ ଶୁଆ ବି ବହୁତ ଚିନ୍ତାରେ ଥାଆନ୍ତି। ସେମାନେ ଚିଲକୁ ଆସି କହିଲେ, ଭାଇ, କିଛି ଗୋଟେ କରିବା। ଶେଷରେ ଚିଡ଼ିଆରେ ଗୋଟେ ଛୋଟ ଛୁଆଟି ହିଁ ବଞ୍ଚିଥିଲା, ଯିଏକି ଭୁତୁଣି ଛୁଆ। ସେମାନେ ଚିନ୍ତା କଲେ ଯେ ଏଇ ଚିଡ଼ିଆ ଛୁଆଟିକୁ ଖାଇ ଆମେ ଆମର କିଛି ଭୋକ ମେଣ୍ଟେଇ ଯାଇପାରିବା। ସେମାନେ ଚିଡ଼ିଆ ଛୁଆଟିକୁ ଆକ୍ରମଣ କରିବାକୁ ଲାଗିଲେ। ବଣ୍ଟାକୁଣ୍ଟା ଛିଡ଼ିଲା ନାହିଁ। ଚିଡ଼ିଆ ଛୁଆଟିକୁ ଖାଇବା ପାଇଁ ପକ୍ଷୀମାନଙ୍କ ମଧ୍ୟରେ ଝଗଡ଼ା ବି ଆରମ୍ଭ ହୋଇଗଲା। ସେମାନେ ଚିଡ଼ିଆ ଛୁଆଟିକୁ ଆକ୍ରମଣ ବି କରିଦେଲେ। ଚିଡ଼ିଆ ଛୁଆଟି ଚାଲାଖର ସହିତ ସେଠୁ ଖସି ଉଡ଼ି ପଳାଇଗଲା। ପଳାଇ ଯିବା ପରେ ନିଜ ଜାଗାରେ ଯାଇ ଛକି ରହିଲା। କହିଲା, ଆଜି ଏଇ ପକ୍ଷୀମାନଙ୍କୁ ମୋତେ ପାନେ ଦେବାକୁ ପଡ଼ିବ। ଏମାନେ ମୋ ମାଆକୁ ବି ଖାଇଛନ୍ତି, ମୋତେ ବି ଖାଇବେ। ପକ୍ଷୀମାନେ ତାକୁ ଖୋଜି ଖୋଜି ଆସି ପହଞ୍ଚିଗଲେ। ପକ୍ଷୀମାନଙ୍କୁ ଚିଡ଼ିଆଟି ଶେଷରେ ଦେଖାଦେଲା। ଦେଖାଦେଇ କହିଲା, ତମେମାନେ ଏଠାକୁ ଆସ, ମୁଁ ତମ ପାଇଁ ବହୁତ ଖାଦ୍ୟ ରଖିଛି। ଚିଡ଼ିଆମାନଙ୍କ ପାଇଁ ଏତେ ଖାଦ୍ୟ ଦେଖିବା ପରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ ଯେ ଏଟା ଗୋଟେ କେଉଁ ଜାଗାକୁ ଆମେ ପଳେଇ ଆସିଛୁ। ଏତେ ଖାଦ୍ୟ କେଉଁଠୁ ଆସିଲା। ଏ ନିହାତି ଗୋଟେ ଡାହାଣୀ ରୂପରେ ଏ ଚିଡ଼ିଆ ଆମ ସାମ୍ନାକୁ ଆସିଛି। ଆମକୁ ଏଠୁ ଚତୁରତାର ସହିତ ଖସିଯିବାକୁ ପଡ଼ିବ, ନହେଲେ ଏ ଡାହାଣୀ ଚିଡ଼ିଆ ଆମକୁ ମଧ୍ୟ ଖାଇକି ଶେଷ କରିଦେବ। ଏକଥା କହି ସମସ୍ତେ ଚିନ୍ତା କଲେ, ଆମେ ଏକାଥରକେ ଏଠୁ ଖସିଯିବା।